ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ସ୍ଥାନୀୟ ଚାନ୍ଦିମେଳ ଜବାହର ନବୋଦୟ ବିଦ୍ୟାଳୟଠାରେ 21/12/2023ଠାରୁ 25/12/2023 ପର୍ଯ୍ୟନ୍ତ ପଟ୍ଟଚିତ୍ର କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଛି। ପଟ୍ଟଚିତ୍ର କାର୍ଯ୍ୟଶାଳାର ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ କରିଥିଲେ ଶ୍ରୀଯୁକ୍ତ ନୃସିଂହଚରଣ ଚକ୍ର, ବରିଷ୍ଠ ଶିକ୍ଷକ ଦୀପକ ସିଂ ଏବଂ ସିସିଏ ଇନଚାର୍ଜ ସୌରଭ ବାନାର୍ଜୀ। ଏହି ପଟ୍ଟଚିତ୍ର କାର୍ଯ୍ୟଶାଳାରେ 50ରୁ ଉର୍ଦ୍ଧ୍ୱ ଛାତ୍ର ଏବଂ ଛାତ୍ରୀମାନେ ଭାଗ ନେଇଥିଲେ ଏବଂ ଜବାହର ନବୋଦୟ ବିଦ୍ୟାଳୟ ସମସ୍ତ ଛାତ୍ର ଓ ଛାତ୍ରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟଶାଳାକୁ ଉପଭୋଗ କରିଥିଲେ। ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ବିଶ୍ୱନାଥ ଖିଲାର ସହଯୋଗ ଏବଂ କଳା ଶିକ୍ଷକ ଶ୍ରୀଯୁକ୍ତ ଅଜୟ କୁମାର ଦଳେଇଙ୍କ ତତ୍ତ୍ୱାବଧାନରେ ଜାତୀୟ ପୁରସ୍କାରପ୍ରାପ୍ତ ପଟ୍ଟଚିତ୍ର ଶିଳ୍ପୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମହାରଣାଙ୍କ ଉପସ୍ଥିତିରେ ଭବ୍ୟ କାର୍ଯ୍ୟଶାଳା ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ୍ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍। ଭବିଷ୍ୟତରେ କ'ଣ? ଏଇଟା ଆମେ କରୁଛୁ ପଟ୍ଟଚିତ୍ର ପେଣ୍ଟିଂ। ଆଉ ଏଇଟା ଆମେ 3 ଦିନ ହେଲା କରୁଛୁ ଆଉ 3 ଦିନରେ ଆମେ ଏତିକି କରିଛୁ। ଆଉ ୟା ପରେ 5 ଦିନରେ ଆମର ଏଠି ୱାର୍କସପ୍ ଚାଲିଛି ଆମ ଜବାହର ନବୋଦୟ ବିଦ୍ୟାଳୟ, ଚାନ୍ଦିମେଳ, ଭଦ୍ରକଠାରେ। ସେଥିପାଇଁ ଆମେ ବାହାରୁ ଜଣେ ଗୁରୁ ବି ଆସିଛନ୍ତି ପଟ୍ଟଚିତ୍ର। ସିଏ ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍। ସିଏ ଆମକୁ ଶିଖାଉଛନ୍ତି ୟା ବିଷୟରେ। ଆଉ ଯେହେତୁ ପଟ୍ଟଚିତ୍ର ଆମ ଓଡ଼ିଶାରେ ଏକ ସଂସ୍କୃତି ଓ ଏହା ଧୀରେ ଧୀରେ ଲୋପ ପାଇବାକୁ ବସିଛି, ତେଣୁ ଏହାର ଉତ୍ସାହିତ କରିବା ପାଇଁ ଏ ପଟ୍ଟଚିତ୍ରକୁ ଏବଂ ଆମର ଓଡ଼ିଶାର ସଂସ୍କୃତି ଓ କଳାକୁ ଫେରାଇବା ପାଇଁ ଏହା ଏକ ଆମ ତରଫରୁ ଏକ ଛୋଟ ପ୍ରୟାସ। ଆଉ ସେଥିପାଇଁ ଆମେ ସମସ୍ତେ ନିଜ ଯୋଗଦାନ ଦେଇଛୁ। ଧନ୍ୟବାଦ। ଆପଣ ପରିଚୟ sir? Myself Dr. Vishwanath Khilar, Principal, Jawahar Navodaya Vidyalaya, Chandimal, Bhadrak. ଆମ ସ୍କୁଲ ଏବେ ପିଏମ୍ ଶ୍ରୀ ସ୍କୁଲ ନାମରେ ଘୋଷିତ ହୋଇଛି। ଏହି ସ୍କୁଲରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅର୍ଗାନାଇଜ୍ କରିବା ପାଇଁ Department of Education, Ministry of Government of ଇଣ୍ଡିଆରୁ ବିଭିନ୍ନ ପ୍ରକାର ଆକ୍ସନ୍ ପ୍ଲାନ୍ ଦିଆଯାଇଛି। ସେହି ଆକ୍ସନ୍ ପ୍ଲାନ୍ ଅନୁସାରେ ଆମେ ଗୋଟିଏ 5 ଦିନର ୱାର୍କସପ୍, ଆର୍ଟ ୱାର୍କସପ୍ କରୁଛୁ, ଯେଉଁ ଆର୍ଟ ୱାର୍କସପ୍ ଭିତରେ ପଟ୍ଟଚିତ୍ର ୱାର୍କସପ୍ ଗୋଟେ ରଖିଛୁ। ସ୍ପିକ୍ ମେକେ ମାଧ୍ୟମରେ ପୂର୍ଣ୍ଣଚନ୍ଦ୍ର ମହାରଣା ବାବୁ ସେ ଆସିଛନ୍ତି, ଯିଏକି ଗୋଟେ ଆମର ନ୍ୟାସନାଲ୍ ଷ୍ଟେଟ୍ ଆୱାର୍ଡ଼ି। ଆଉ ତାଙ୍କ ମାଧ୍ୟମରେ ଆମ ପିଲାମାନେ, 35 ଜଣ ପିଲା ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ନିୟର ଏବାଉଟ୍ 100 ପିଲା ଅବଜର୍ଭ କରୁଛନ୍ତି, ସେମାନେ ତା ମାଧ୍ୟମରେ ଶିଖୁଛନ୍ତି। ଏଇଟା ଯେହେତୁ ଗୋଟେ ଖର୍ଚ୍ଚିଲା ଜିନିଷ, ବହୁତ ଖର୍ଚ୍ଚ ଏଥିରେ ହେଉଛି, ତେଣୁ ସେଇଥିପାଇଁ ଆମେ ଲିମିଟେଡ଼ ସବୁ କ୍ଲାସ୍କୁ ଇନକ୍ଲୁଡ଼ କରି ଆଉ 35 ଜଣ ପିଲାଙ୍କୁ ସିଲେକ୍ଟ କରାଯାଇଥିଲା। ଆଉ ସେଇ ପିଲାଙ୍କୁ ଆମେ ଟ୍ରେନିଂ ଦେଉଛୁ, ଯେଉଁ ଟ୍ରେନିଂଟା ସେମାନେ ଶିଖିଲା ପରେ ଆଗାମୀ ଦିନରେ ଆମ ଆର୍ଟ ଟିଚର ମାଧ୍ୟମରେ ପୁଣି ଆଉ ସେଟାକୁ ମୁଁ ଆଗକୁ ନେବୁ ତଥା ଆମର ଯେତେ ସବୁ ଆର୍ଟ ପ୍ରେମୀ ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ବେଶୀ ବ୍ୟାପକ ଭାବରେ ୟାକୁ ଚାରିଆଡ଼େ ପ୍ରଚାର ପ୍ରସାର କରିପାରିବେ ତଥା ମୋ ସ୍କୁଲରେ ନାମ ରୋଶନ ମଧ୍ୟ କରିପାରିବେ। ପରିଚୟ ସାର୍? ମୋ ନାଁ ହେଲା ଶ୍ରୀ ପୂର୍ଣ୍ଣଚନ୍ଦ୍ର ମହାରଣା। ଏ ଯେ ପେଣ୍ଟିଂ ୱାର୍କିଂ ଚାଲିଛି, କ'ଣ କହିବେ ଆଜ୍ଞା? ଏଇ ଯେଉଁ ଓଡ଼ିଶାର ପଟ୍ଟଚିତ୍ର ପେଣ୍ଟିଂ, ଏଇ ଯେଉଁ ପିଲାମାନେ ଶିଖୁଛନ୍ତି, ସ୍ପିକ୍ ମେକ୍ ଦ୍ୱାରା ବହୁତ ପିଲା ଶିଖିପାରୁଛନ୍ତି। ଆଉ ଏଇଟା ନବଜ୍ୟୋତି ବିଦ୍ୟା ମନ୍ଦିରରେ ହେଇଛି ଭଦ୍ରକରେ। ଆଉ ଏ ପିଲାମାନେ 5 ଦିନରେ ଯେତିକି କରିବା କଥା କରୁଛନ୍ତି। ଆଉ ସ୍ପିକ୍ ମେକ୍ ଥ୍ରୁରେ ବହୁତ ପିଲାଙ୍କୁ ଉପକୃତ ମିଳୁଛି, ଶିଖିବାକୁ ଉପକୃତ ଚାନ୍ସ ମିଳୁଛି। ଆଉ ସ୍ପିକ୍ ମେକ୍ ଦ୍ୱାରା ମୁଁ 5-7 ବର୍ଷ ହେଲାଣି କାମ କରୁଛି। ସେମାନେ ବି ପିଲାଙ୍କୁ ସବୁ କଲେଜ ସ୍କୁଲ ପିଲାଙ୍କୁ, କଲେଜ ପିଲାଙ୍କୁ ସବୁ 5 ଦିନ ଲେଖା ଶିଖିବାକୁ ଅନୁଷ୍ଠାନ ଗ୍ରହଣ କରାଯାଉଛି। ଜବାହର ନବୋଦୟ ବିଦ୍ୟାଳୟ, ଚାନ୍ଦିମାଲର ଛାତ୍ରୀ। ଆମର ସ୍କୁଲରେ ଆମର କଳା, ଆମର ସଂସ୍କୃତିକୁ ବଞ୍ଚାଇବାକୁ ପଟ୍ଟଚିତ୍ର କାର୍ଯ୍ୟକ୍ରମ କରାଯାଉଛି, ଯାହାକି ଆମର ପ୍ରିନ୍ସିପାଲ୍ ସାର୍ ଡକ୍ଟର ବିଶ୍ୱନାଥ ଖିଲାରଙ୍କ ଦୟାରୁ ଆମେ ଏହି ପେଣ୍ଟିଂ କରିବା ଶିଖିପାରୁଛୁ। 5 ଦିନ ପାଇଁ ଆମ ସ୍କୁଲରେ ଏହି କାର୍ଯ୍ୟକ୍ରମ ହେବ। ମୁଁ ଆମର ଆର୍ଟ ଟିଚର ଅଜିତ କୁମାର ଦଳେଇ ସାର୍, ତା ସହିତ ବାହାରୁ ଆସିଥିବା ଗୁରୁଙ୍କୁ ଧନ୍ୟବାଦ ଜଣାଉଛି, ଯାହାଙ୍କ ସାହାଯ୍ୟରେ ଆମେ ଏହି ଚିତ୍ରକଳା କରୁଛୁ ଆମ ବିଦ୍ୟାଳୟରେ ଓ ଆମର ସଂସ୍କୃତି, ଆମର ପରମ୍ପରାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରୁଛୁ। ସେଇଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ।